ପ୍ରକୃତ ଘଟଣା ଆମେ ଯାଇଥିଲେ ଏଠି ଷ୍ଟୋରି କଭରେଜ୍ କରିବା ପାଇଁ, ଦେଖିଲୁ ଯେ ସରକାରୀ ଗାଡ଼ି କିଛି ଅଛି, ତାପରେ ଆମେ ନ୍ୟୁଜ୍ କରିବା ପାଇଁ ଏଠି ଫୁଟେଜ୍ ନେବା ପାଇଁ କଲୁ। ଗଲା ପରେ ସେଠି ବିଡିଓ ତାଙ୍କ ଡ୍ରାଇଭର ଆଉ ଜେଇ ଆଉ କିଏ ମଝିରେ କିଏ ଗୋଟେ ବଡ଼ ବଡ଼ ଚିତ୍କାର କରି କହୁଥିଲେ, ଆଉ ସେମାନେ ଆସିକି ଆମକୁ ବିଡିଓ ଯିଏ ଆସିଲେ ସେ ଆସିକି ଆମକୁ ମାଇଲେ। ମାଇଲା ପରେ ତାପରେ ଜଗ୍ରୁ ଜଗ୍ ରୋଡ଼ କାଢ଼ିକି ଆମ ଡ୍ରାଇଭର ଆମ ସଞ୍ଜୟ ଜୀ ମୋ ସାଙ୍ଗ ତା ହାତକୁ ବାଡ଼େଇ ଦେଲେ, ମାନେ ସେ ତଳେ ପଡ଼ିଗଲା। ତାପରେ ମୁଁ ତାକୁ ଉଠେଇଲା, ମୋ ବେକରେ ଏଠି ମାଡ଼ ହେଇଛି, ହାତରେ ବି ବାଡ଼େଇଲେ ସେ ଜଗ୍ ରୋଡ଼ର। ତାର କିଛି ଗ୍ରାମବାସୀ ସେଠି ଥିଲେ, ତାକୁ ମୋର ସଞ୍ଜୟକୁ ତାକୁ ମୁଁ ନେଇଗଲି ସେଇ ଜଙ୍ଗଲ ବାଟ ଦେଇ, ସେଇ ବାଟ ଦେଇ ଗ୍ରାମବାସୀ ଆମକୁ ଗାଁ ଭିତରେ ନେଇଗଲେ। ଗାଡ଼ିଟା ଏଠି ରହିଲା, ଗାଡ଼ିଟା ନେଇଗଲେ ପଛର ଗ୍ରାମବାସୀ ନେଇକି ଦେଲାରୁ ଆମେ ଆସି ଈଶ୍ୱରରୁ ଫାଣ୍ଡି ଗଲେ। ସେଠି ଅଫିସର କେହି ଥିଲେନି। ତାପରେ ଆମେ ଏଠି ନୀଳଗିରି ଥାନାକୁ ଆସିକି ମେଡିକାଲ କରିସାରିଲା ପରେ ନୀଳଗିରି ଥାନାରେ ଆସିକି ଏଫଆଇଆର ଦେଇଛୁ ଆଉ।